ପୁଣି ଲାଞ୍ଜିଗଡ଼ ଦାଦନ ଶ୍ରମିକଙ୍କ ତାମିଲନାଡୁରେ ମୃତ୍ୟୁ ଭିଟା ମାଟିକୁ ଫେରିଲା ସବ ଅଞ୍ଚଳରେ ଶୋକର ଛାୟା କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେନଗାଁ ପଞ୍ଚାୟତ ସ୍ଥିତ ବାଲିଗୁଡ଼ା ଗାଁର ଘାସେ ମାଝି ଆଜକୁ ଦେଢ଼ ବର୍ଷ ହେଲା ତାମିଲନାଡୁ ରାଜ୍ୟର ଏକ କ୍ରସରରେ କାମ କରୁଥିଲେ ଗତ ମଙ୍ଗଳବାର ସକାଳ 11:00 ସମୟରେ ସାଙ୍ଗମାନଙ୍କ ସହିତ ଏକ ବାଇକ୍ରେ ନିକଟସ୍ଥ ଧରମପୁର ମାର୍କେଟ ଯାଉଥିବା ସମୟରେ ସାମ୍ନାପଟୁ ଏକ ମାରୁତି ସୁଜୁକି କାର୍ ଧକ୍କା ମାରିବାରୁ ତାଙ୍କର ମୃତ୍ୟୁ ହୋଇଛି ତେବେ ଦୁଇଜଣ ସାଙ୍ଗ ଓ ସ୍ଥାନୀୟ ଲୋକେ ମିଶି ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ କଲିମ୍ବେଟର ମେଡିକାଲ କଲେଜ ହସ୍ପିଟାଲକୁ ଭର୍ତ୍ତି କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା